থাকে দাও কারে আগে বড় থাকে দাও থাকে দাও না দেবি ଆଲୋକ ଉଦ୍ଦୋଳନ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି ସେ ତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ସର୍ବ କାର୍ଯ୍ୟେ ସୁସର୍ବଦା ଜ୍ୟୋତି ପରଂ ବ୍ରହ୍ମଂ ଦୀପଂ ଜ୍ୟୋତିଦନାର୍ଦ୍ଦନ ଦୀପଂ ଜ୍ୟୋତିହରତେ ଦୀପଂ ଜ୍ୟୋତିହରତେ ପାପଂ ନମସ୍ତୁତେ ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦଂ ଦ୍ୱେଷ ବୁଦ୍ଧି ବନାଶାୟ ଶତ୍ରୁଭି ନମସ୍ତୁତେ ଶତ୍ରୁ ଶକ୍ତି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଂ ଜ୍ୟୋତି ନମସ୍ତୁତେ ଗୁରୁଂ ଜ୍ୟୋତି ପ୍ରଦୀପାୟ ଜ୍ଞାନ ଜ୍ୟୋତି ନମସ୍ତୁତେ ଓଂ ସର୍ବମଙ୍ଗଳ ମଙ୍ଗଲ୍ୟେ
शिवे सर्वार्थ साधिके शरण्य त्र्यम्बके शरण्य त्र्यम्बके गौरे नारायणे नमस्तुते। ओम मंगलम भगवान विष्णु मंगलम मधुसूदनं मंग सर्व विघ्नो प्रशान्तये प्रसन्न वदनं ध्याये सर्व विघ्नो विनाशे नमो। তারপরে কার্যক্রম হচ্ছে সৃত বর্তমান সাংস্কৃতিক পরিষদ তরফর স্বাগত ভাষণ। নাই আমার আগ কথা নির্বাহী যন্ত্রী ক্ষুদ্র জলসেচন যোজনা অনুযুক্ত সাহু বর্তমান মদ্রাজ সাংস্কৃতিক পরিষদর উপসভাপতি অখের যে অলিকার নেড়ি পা তু এবে মধ্য শুভে যাই হংস সেটি যে পঙ্ক অলিকারে সে পঙ্ক ভিতর গোটে পদ্ম ফুটিছে সে পদ্মর না সূর্যমণি পদ্য আপনার প্রিয় বিধায়িকা খলিকুট নির্বাচন মন্ডলীর আজিকার সম্মানিত অতিথি মু স্বাগত জনাওছি। তা পার্শ্ব যে বসছেন
श्रीमती प्रमीणा मल्लिक महिला भितर जड़े आगधाड़ी नेत्री विजु जनता दल समग्र ओडिशा को जो दल शासन करुची तार से थिले सभानेत्री छर ओडिशा विधानसभा को निर्वाचित होती दुई थर महिला शिशु विकास विभाग गुरुत्वपूर्ण विभाग मंत्री होती पाखे जी अच्छा श्रीजुक्त सौम्यरंजन पटनायक बहु चर्चित ना ओडिशार फल बनारस हिंदू विश्वविद्यालय राजनीति विज्ञान रे प्रथम श्रेणी रे प्रथम होई स्वर्ण पदक हासिल कर सौम्यरंजन पटनायक जने व्यक्ति विशेष नुहति से जने अनुष्ठान सौम्यरंजन पटनायक एक आंदोलन सौम्यरंजन पटनायक एक नूतन विचारधारार प्रवर्तक तांकरी समय रे जने गरीब रोगी रक्त अभाव सड़ला बेले सीएम आरंभ होते रक्तदान महापुण्य एक आंदोलन ओडिशा से ही आरंभ करते आम ओडिशा शुद्ध लेखन कथा सी भी आरंभ करते जमी पाला दासकाठिया साहित्य को साधारण लोकों पाखे पहुँचवा जमी प्रमुख भूमिका नि साहित्य तो लोक अगर कौट शुणी पारते तेणु गोटे संवाद साहित्य घर साहित्य सीधा गाँव में पहुँचुची साहित्य सीधा लोकों पाखे पहुँचुची तार भी से व्यवस्था कर प्रार्थी थे तेणु साहित्य सांबादिक राजनीति जननेता एकाधार अनेक समिष्टि से समाहार आज आम गहन से जोग दे अनुष्ठान तरफ स्वागत जनाऊँ पाखे जी अच्छा डॉक्टर साकेत रामाराव जने भल दंत चिकित्सक बर्तमान हाईटेक मेडिकल कॉलेज भुवनेश्वर वर्तमान प्रोफेसर अच्छा कार्यक्रम जी मुख्य नायिका खलिकोटर सबुठ जनप्रिय नेत्री भारत बर्षर दीर्घ समय विधायिका श्रीमती सुज्ञानी कुमारी देव पुतुरा तेणु आज ये कार्यक्रम से कार्यकारी सभापति राणी को अवर्तमान ये समस्त दायित्व सी मुख्य तेणु मुझे स्वागत जनाऊँ मुगत जनाऊँ मर्दराज सांस्कृतिक परिषदर संपादक जन साहित्य में रुचि रखा लोक श्रीयुक्त सुधांश शेखर साहू मुं स्वागत जनाऊँ संपादक श्री सुधांशु शेखर साहू को डाक निजर वक्तव्य प्रदान करने डॉक्टर साकेत रामाराव मुख्य अतिथि सरकारी मुख्य सचेतक श्रीमती प्रमीला मल्लिक मान्यवर सम्मानित अतिथि खलिकोट विधायिका श्रीमती सूर्यमणि बैद्य मुख्य वक्ता विधायक तथा संवाद खबर कागजर मुख्य संपादक श्रीजुक्त सौम्यरंजन पटनायक मंचासीन अन्यान्य अतिथिवृंद एवं समवेत संस्कृति प्रेमी बंधुगण आज शुभ संध्या खलिकोट मर्दराज सांस्कृतिक परिषद द्वारा आयोजित ए पंचदश मर्दराज महोत्सव उद्घाटन समारोह रे समवेत समस्त अतिथि और बंधुगण को स्वागत जनाऊँ खलिकोट राजवंशर सुजोग्या दायात तथा एकनिष्ठ प्रेरणादायिनी राणी साहेबा श्रीमती सुज्ञानी कुमारी देव अध्यक्षतार गठित होता खलिकोट मर्दराज सांस्कृतिक परिषद आज 31 वर्षर एक उदाम अनुष्ठान 1988 मसीह ऐतिहासिक पीठ रमा समाज को पुनरुद्धार करिबा विशेषकर समाजर पथभ्रांत युवक को दिग्दर्शन देवा से ही उद्देश्य को सफलीकृत कराइबारे यही अनुष्ठान निजस्व प्रचेष्टारे निरक्षर तथा अवहेलित जनता को स्वाक्षर कराइबारे बलिष्ठ भूमिका ग्रहण करितिला
ପୁଣି ସମାଜର ଶିକ୍ଷିତ ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରକାରୀ ସହାୟତାରେ ପରିଷଦ ଦ୍ୱାରା ଏକ ପ୍ରକଳ୍ପ କରିବା ସହ ମହିଳାମାନଙ୍କ ପାଇଁ ସିଲେଇ ଶିକ୍ଷା ଅନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ ନିର୍ମିତ ମର୍ଦ୍ରାଜ ITI ନାମରେ ଶିଳ୍ପ ତାଲିମ କେନ୍ଦ୍ର ନିର୍ମାଣ କରାଯାଇଥିଲା। ସମାଜର ଦରିଦ୍ର ଏବଂ ନିଃସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଆଶ୍ରୟ ଦେବା ପାଇଁ 2004 ମର୍ଦ୍ଦରାଜ ସେବାଶ୍ରୟ ନାମରେ ଏକ ଜରା ନିବାସ ଏ ଯୁବରାଜ ବଙ୍ଗଳା ପରିଷଦରେ ଆରମ୍ଭ ହୋଇଛି, ଯାହା ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ତଥା ରାଣୀ ସାହେବାଙ୍କ ସମ୍ପୂର୍ଣ୍ଣ ସହାୟତାରେ ଦୀର୍ଘ 16 ହେଲା ପରିଚାଳିତ ହୋଇ ଆସୁଅଛି। ବିନା ସରକାରୀ ସହାୟତାରେ ପରିଚାଳିତ ହୋଇ ଆସୁଥିବା ଏ ଜରା ନିବାସ ଭଳି ଏକ ଅନୁଷ୍ଠାନ ବୋଧହୁଏ ଭାରତରେ ପ୍ରଥମ। ସମଗ୍ର ଓଡ଼ିଶା ସର୍ବୋପରି ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ଗମନାଗମନ, କୃଷି ଏବଂ ଜଳସେଚନ ଆଦି କ୍ଷେତ୍ରରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଭୂମିକା ଅତୁଳନୀୟ। ଓଡ଼ିଶାଙ୍କୁ ପୂର୍ଣ୍ଣଙ୍ଗ ରୂପ ଦେବାରେ ତାଙ୍କର ପ୍ରଗାଢ଼ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ସେଭଳି ଏକ ଅସାଧାରଣ ପ୍ରତିଭା ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜୟନ୍ତୀ ପାଳନ ଅବସରରେ ତଥା ଖଲ୍ଲିକୋଟର କଳା, ସାହିତ୍ୟ ଓ ସଂସ୍କୃତିକୁ ସର୍ବଭାରତୀୟ ସ୍ତରରେ ପରିଚିତ କରିବା ପାଇଁ 2006 ଜନ୍ମ ଏ ମର୍ଦ୍ଦରାଜ ମହୋତ୍ସବର। ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଦ୍ୱାରା ଆରମ୍ଭ ହୋଇଥିବା ଏ ମର୍ଦ୍ଦରାଜ ମହୋତ୍ସବ ମାତ୍ର 15 ଶିଶୁ। ମର୍ଦ୍ଦରାଜ ମହୋତ୍ସବ ପାଳନ ବିଳାସ ବ୍ୟସନ ଜୀବନଠାରୁ ସର୍ବଦା ଦୂରରେ ରହି ଜନସେବାରେ ନିଜକୁ ଉତ୍ସର୍ଗ କରିଥିବା ରାଜବାହାଦୁରଙ୍କ ଉଲ୍ଲେଖନୀୟ ଅବଦାନର ସ୍ମୃତିଚାରଣ ଏବଂ ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଏହି 15 ଭିତରେ ମର୍ଦ୍ଦରାଜ ମହୋତ୍ସବ ଓଡ଼ିଶାର ବିଶିଷ୍ଟ ବକ୍ତା, ସାହିତ୍ୟିକ ଓ ଗବେଷକଙ୍କୁ ତାର ଅତିଥି ରୂପେ ଗ୍ରହଣ କରି ନିଜକୁ ଗୌରବାନ୍ୱିତ ମନେ କରିଛି। ରାଜ୍ୟର ବରିଷ୍ଠ ମନ୍ତ୍ରୀ, ବିଧାୟକ, ବିଧାୟିକା ତଥା ସାଂସଦ ଏବଂ ଅନ୍ୟାନ୍ୟ ବରିଷ୍ଠ ଜନନାୟକ ମର୍ଦ୍ଦରାଜ ମହୋତ୍ସବରେ ଉପସ୍ଥିତ ରହି ନିଜର ଆତିଥେୟତା ପ୍ରଦାନ କରିଥିବାରୁ ଏହି ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରେ। ଏହି ମହୋତ୍ସବ ଅବସରରେ ଏକ ସୁଦୃଶ୍ୟ ସ୍ମରଣିକା ମର୍ଦ୍ଦରାଜ ନାମରେ ପ୍ରକାଶ ପାଉଛି ଏବଂ ଏଥିରେ ପ୍ରତିବର୍ଷ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଭିନ୍ନ ଭିନ୍ନ ତଥ୍ୟ ସମ୍ବଳିତ ଲେଖା ପାଠକଙ୍କ ନିକଟରେ ଉପସ୍ଥାପନ କରିବାର ଗୌରବ ନେଇଛି। ଚଳିତ ବର୍ଷ ପ୍ରାଚୀନ ଗଞ୍ଜାମ ଜିଲ୍ଲାର ଐତିହ୍ୟ ବିଶେଷାଙ୍ଗ ଭାବେ ଆମେ ଉପସ୍ଥାପନ କରିଛୁ। ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାର ଜଣେ ଖ୍ୟାତନାମା ବ୍ୟକ୍ତିତ୍ୱଙ୍କୁ ମର୍ଦ୍ଦରାଜ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ମଧ୍ୟ ହୋଇଛୁ। ଚଳିତ ବର୍ଷ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ବାସିନ୍ଦା ବିଶିଷ୍ଟ ଐତିହାସିକ ତଥା ପଦ୍ମଶ୍ରୀ ବିଭୂଷିତ ଲେଟ୍ ସତ୍ୟନାରାୟଣ ରାଜଗୁରୁଙ୍କୁ ମର୍ଦ୍ଦରାଜ ସମ୍ମାନରେ ସମ୍ମାନିତ କରାଯିବ। ପୁଣି ଜିଲ୍ଲାର ଆଞ୍ଚଳିକ କଳାକାରଙ୍କୁ ନେଇ ଜିଲ୍ଲାର ପାରମ୍ପରିକ ନୃତ୍ୟକୁ ଅଗ୍ରାଧିକାର ଦେଇ ଏକ ନୃତ୍ୟ ପ୍ରତିଯୋଗିତା ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏହି ମର୍ଦ୍ଦରାଜ ଉତ୍ସବରେ। ପରିଶେଷରେ ଆଜିର ଏହି ମର୍ଦ୍ଦରାଜ ମହୋତ୍ସବରେ ସମବେତ ପ୍ରାଜ୍ଞ ତଥା ବିଜ୍ଞ ବ୍ୟକ୍ତିଗଣ ଏହି ଅନୁଷ୍ଠାନକୁ ଏବଂ ଖଲ୍ଲିକୋଟ ଜନସାଧାରଣଙ୍କୁ ତାଙ୍କର ଆତିଥେୟତା ପ୍ରଦାନ କରିଥିବାକୁ ଆମେ ଧନ୍ୟ ମନେ କରୁଛୁ। ସେମାନଙ୍କର ଆଶିଷ ବାରିରେ ଆପ୍ଲୁତ ହୋଇ ଏହି ସାଂସ୍କୃତିକ ଅନୁଷ୍ଠାନ ତାର କାର୍ଯ୍ୟକ୍ରମ ବଜାୟ ରଖିବ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ସମ୍ପନ୍ନ କରୁଛି। ନମସ୍ତେ। ବହୁତ ବହୁତ ଧନ୍ୟବାଦ ମାନନୀୟ ସମ୍ପାଦକ ମହୋଦୟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଖଲ୍ଲିକୋଟ। ସେ ତାଙ୍କର ସମ୍ପାଦକ ବିବରଣୀ ପ୍ରଦାନ କରିଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ସୁଚାରୁ ରୂପେ। ଶିକ୍ଷା ଦୀକ୍ଷାରେ ଅଗ୍ରଣୀ ଚାରୁକଳା ପ୍ରଶିକ୍ଷଣୀ ବାଇକୋଳି ବିଶାରଦ ସତେ ପଠାଣି ମରଦ ରାଜ ଦାୟାଦି ମରଦ ରାଜ ଦାୟାଦି ସୁଜ୍ଞାନ ଦେବୀ ଦରଦି ଆମ ଅସ୍ମିତା ରକ୍ଷିଣୀ ସେମହରାଣୀ ଇତିହାସ ରଖିବ ମନେ ଇତିହାସ ରଖିବ ମନେ ଖଲ୍ଲିକୋଟ ଅବଦାନ ଅତି ଯତ୍ନେ। ବନ୍ଧୁଗଣ, ଅର୍ଦ୍ଧ ଶତାବ୍ଦୀ ଧରି ଯେଉଁ ମହାମାନ୍ୟ ମହାରାଣୀ ସୁଜ୍ଞାନ କୁମାରୀ ଦେଓ ଏହି ଖଲ୍ଲିକୋଟର ପ୍ରତିନିଧିତ୍ୱ କରିଆସିଛନ୍ତି, ସେଇ ଖଲ୍ଲିକୋଟ ସମ୍ମାନଜନକ ଖଲ୍ଲିକୋଟ ବିଧାନସଭା ଆସନରୁ ସଦ୍ୟ ନିର୍ବାଚିତ ହୋଇଥିବା ଆମମାନଙ୍କ ସୁଖ ଦୁଃଖରେ ଭାଗି ଆମର ଅନୁଜା ଭଗିନୀ ସଦୃଶା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଆଜିର ଏହି ଉଦ୍ଘାଟନୀ ଉତ୍ସବର ସମ୍ମାନିତା ଅତିଥି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଯେଉଁ
ମଦ୍ରାଜ ଙ୍କ 120 ତମ ଜନ୍ମବାର୍ଷିକ ଅବସରରେ ମଞ୍ଚାସୀନ ମାନ୍ୟବର ବିଧାନସଭାର ମୁଖ୍ୟ ସଚେତକ ମାନ୍ୟବର ପ୍ରମିଳା ମଲ୍ଲିକ ମହୋଦୟା, ଆମର ମାନ୍ୟବର ବିଧାୟକ ସୌମ୍ୟ ରଞ୍ଜନ ଯିଏକି ବରିଷ୍ଠ ସାମ୍ବାଦିକ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ କଳାପ୍ରେମୀ, ସମସ୍ତ ଭାଇ ଭଉଣୀ, ସମସ୍ତ ମା ମାଉସୀ, ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋର ପ୍ରଣାମ ଜଣାଉଛି। ଆଜି ଯେଉଁ ଏଇ ବାର୍ଷିକ ଉତ୍ସବ ପାଳନ ହେଉଛି, ଯିଏକି ଖଲିକଟ ମାଟି ହେଉଛି କଳା ସାହିତ୍ୟ ସଂସ୍କୃତିର ମାଟି, ଏହି କଳା ସାହିତ୍ୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ମାନ୍ୟବର 10 ଥର ବିଧାୟିକା ସୁଜ୍ଞାନ କୁମାର ଦେଙ୍କ ନିର୍ଦ୍ଦେଶରେ ଏହି ମହୋତ୍ସବ ପାଳନ ହେଉଛି। ଏହି ଖଲିକଟ ନିର୍ବାଚନ ମଣ୍ଡଳୀ କେମିତି ଉନ୍ନତି ହେବ, ଆପଣମାନଙ୍କ ସହଯୋଗ ସହମତି ଆପଣମାନଙ୍କ ସହଯୋଗରେ ଏହି ଅଞ୍ଚଳର ବିକାଶ ଏ ଅଞ୍ଚଳର ଉନ୍ନତି ହେଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ସମ୍ବାଦ ସାହିତ୍ୟ ଘରର ଜନୈକ ସଭାପତି ହିସାବରେ ତାଙ୍କୁ ଏହି ମଞ୍ଚକୁ ମୁଖ୍ୟ ବକ୍ତାର ଅଭିଭାଷଣ ଦେବା ପାଇଁ ସ୍ୱାଗତ କରିବାର ସୌଭାଗ୍ୟ ପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ସୁତରାଂ ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟାଇ ଆସନ୍ତୁ, ତାଙ୍କୁ ବିପୁଳ କରତାଳି ସହିତ ସ୍ୱାଗତ ଜଣାଇବା। ଆଜିର ମଞ୍ଚକୁ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ, ମାନ୍ୟବର ବିଧାୟକ ଖଣ୍ଡପଡ଼ା। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାର ସଭାପତି ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ଆମେ ସମସ୍ତେ ପାଇଛେ। ଆମ ରାଜ୍ୟର ଅନ୍ୟତମ ଅଗ୍ରଣୀ ନାରୀ ନେତ୍ରୀ, ବାରମ୍ବାର ବିଧାୟିକା ହୋଇଥିବା ଏବଂ 2 ଥର ମନ୍ତ୍ରୀପଦର ଦାୟିତ୍ୱ ସମ୍ଭାଳିଥିବା ଏବଂ ବର୍ତ୍ତମାନ ବିଧାନସଭାର ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଉଥିବା ପ୍ରମିଳା ମଲ୍ଲିକ ମହୋଦୟା, ଅନ୍ୟତମ ସମ୍ମାନିତ ଅତିଥି, ଆପଣମାନଙ୍କର ପ୍ରିୟ ବିଧାୟିକା ଏଇମାତ୍ର ଆମକୁ ବକ୍ତବ୍ୟ ଦେଉଥିଲେ, ସୂର୍ଯ୍ୟମଣି ବୈଦ୍ୟା ମହୋଦୟା, ମଞ୍ଚାସୀନ ଉଦ୍ୟୋକ୍ତା ମଣ୍ଡଳୀ ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଉପସଭାପତି ଇଞ୍ଜିନିୟର ଅନିରୁଦ୍ଧ ସାହୁ, ସେକ୍ରେଟେରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ, ଅନ୍ୟତମ କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ହରପ୍ରସାଦ ମହାପାତ୍ର ଏବଂ ଆମମାନଙ୍କୁ ପରିଚିତ କରାଇଥିବା ଅନ୍ୟତମ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ମହେଶ୍ୱର ବରାଡ଼ ମହୋଦୟ, ଏଠାରେ ଉପସ୍ଥିତ ସଂସ୍କୃତିପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁଗଣ, ମୁଁ ବ୍ୟକ୍ତିଗତ ଭାବେ ଆନନ୍ଦିତ ଯେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦେବାର ସୁଯୋଗ ପାଇଛି। ମୁଁ ନିଜକୁ ନିଜେ ବର୍ତ୍ତମାନ ପଚାରୁଛି, ମୋତେ 15 ବର୍ଷ ହେଲା କାହିଁକି ଏ ସୁଯୋଗ ମିଳିନଥିଲା, ଆଜି କାହିଁକି ମିଳିଲା। ମୁଁ ଓଡ଼ିଶାକୁ ବିଭିନ୍ନ ଦୃଷ୍ଟିରୁ ଦେଖିବାର ସୁଯୋଗ ପାଇଛି। ଆଜି ଏହି ମହୋତ୍ସବରେ ଯୋଗଦେଇ ମୁଁ ଏକରକମ ଆତ୍ମସଚେତନ ହୋଇଯାଉଛି, କାରଣ ମହୋତ୍ସବଟା ବର୍ତ୍ତମାନ କିଛି ନୂଆ କଥା ନୁହେଁ। ଆଜିକାଲି ଯେଉଁ ଲାଙ୍ଗୁଏଜ୍ରେ ସବୁ କହୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ମହୋତ୍ସବ ଭାଇରାଲ୍ ହୋଇଗଲାଣି। ମହୋତ୍ସବ ଗୁଡ଼ିକ ଆମ ଗଣତନ୍ତ୍ର ପାଇଁ ଏକାନ୍ତ ଆବଶ୍ୟକ। ମୁଁ ଭାବେ ମହୋତ୍ସବ ନଥିଲେ
ଆମେ ଅନେକ ଗୁଡ଼ିଏ କଥା ହରାନ୍ତେ। ମୁଁ ଯେତିକି ବୁଝିଛି ମହୋତ୍ସବ ପାଳନ କରିବା ପଛରେ ଗୋଟିଏ ବିରାଟ ବଡ଼ ସାଂସ୍କୃତିକ ଉଦ୍ଦେଶ୍ୟ ଏବଂ ଯୋଜନା ଅଛି। ଆମ ଓଡ଼ିଆରେ କଥା ଅଛି ବାର ମାସରେ ତେର ପର୍ବ। କାହିଁକି ଏ ପର୍ବଗୁଡ଼ିକ ଏଭଳି ସମୟରେ ଖଞ୍ଜା ହୋଇଛି, ବାର ମାସରେ ତେର ପର୍ବର କଥା କୁହାଯାଉଛି, ତାର ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଅଛି। ଆମ ପରମ୍ପରାରେ ପ୍ରକୃତିରେ ଏଭଳି କୌଣସି କଥା ନାହିଁ ଯାହା ପଛରେ ଗୋଟିଏ ଗୂଢ଼ ରହସ୍ୟ ବା ତାର କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଆଧୁନିକ ପିଲାମାନଙ୍କୁ ଏହାର ଗୁରୁତ୍ୱ ବୁଝାଇବାକୁ ଯାଇ ଗୋଟିଏ ଛୋଟିଆ ଉଦାହରଣ ମାତ୍ର ଦିଏ। ଆଜିକାଲି ସବୁ ମୋବାଇଲ ଫୋନ୍ ଧରୁଛନ୍ତି, ଏ କଥା ମୁଁ ସବୁ ସଭାରେ କହୁଛି, କିନ୍ତୁ ଟିକିଏ ଚିନ୍ତା କରନ୍ତୁ ଏ ମୋବାଇଲ ଫୋନ୍ର ଯଦି ଚାର୍ଜରଟି ହଜିଯିବ କ'ଣ ଅବସ୍ଥା ଆମର ହେବ। ଆମେ ସେ ଧରିକି ବସିଥିବା ସକାଳୁ ଆଉ ସେଇଟା କାମ କରିବ ନାହିଁ। ମୋ ବିଚାରରେ ଏଇ ବାର ମାସରେ ତେର ପର୍ବର ଯେଉଁ କାର୍ଯ୍ୟକ୍ରମ ପରମ୍ପରା ଆମର ଅଛି, ଇଏ ମୋବାଇଲ ଫୋନ୍ର ଚାର୍ଜର କାମ କରେ, ଆମମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରିଦିଏ, ଆମମାନଙ୍କର ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ସୁଯୋଗ ଦିଏ, ନିଜକୁ ନିଜେ ଅତିକ୍ରମ କରିବା ପାଇଁ ଇଏ ଗୋଟିଏ ମାଧ୍ୟମ ହିଁ ଦେଖାଦିଏ। ତେଣୁ ମହୋତ୍ସବ ମଣିଷ ଭିତରେ ସାମର୍ଥ୍ୟକୁ ପରୀକ୍ଷା କରିବା ପାଇଁ, ଆବିଷ୍କାର କରିବା ପାଇଁ ଏଭଳି ଗୋଟିଏ ସୁଯୋଗ ଆଣେ ଯାହାକି ଅନ୍ୟଥା ସମ୍ଭବ ହେବ ନାହିଁ। ସେ ଦୃଷ୍ଟିରୁ ମୁଁ ମହୋତ୍ସବର ଗୋଟିଏ ବିରାଟ ବଡ଼, ଯାହା କହନ୍ତି ଗ୍ରାହକ ଏବଂ ପ୍ରଶଂସକ, ଏବଂ ଯେତେ ଅଧିକ ମହୋତ୍ସବ ହେବ ମୋ ବିଚାରରେ ଆମ ଭିତରେ ଥିବା ଲୁକାୟିତ ପ୍ରତିଭା, ଆମ ଭିତରେ ଥିବା ସାମର୍ଥ୍ୟ ଅଧିକ ବିକଶିତ ହେବ, ସେଥିପାଇଁ ମହୋତ୍ସବର ଆବଶ୍ୟକତା ଅଛି। ପୁଣି ମହୋତ୍ସବ ଆମ ବିଚାରରେ ଗୋଟିଏ ଗଣତାନ୍ତ୍ରିକ ଉତ୍ସବ। ଗଣତାନ୍ତ୍ରିକ ଉତ୍ସବ ମୁଁ ଏଇଥିପାଇଁ କହୁଛି ଯେ ଗଣତନ୍ତ୍ରରେ ଲୋକମାନେ ଏକାଠି ନହେଲେ କିଛି ହେବ ନାହିଁ। ଆମେ ତ ତିନି ବିଧାୟିକା ଏଇଠି ବସିଛୁ, ବର୍ତ୍ତମାନ ସୂର୍ଯ୍ୟମଣି ବୈଦ୍ୟା ସବୁଠୁ ନବାଗତା, ସେ ବର୍ତ୍ତମାନ ମୁଁ ଭାବୁଛି ତାଙ୍କ ପ୍ରତି ମୋର ଦୟା ଆସୁଛି। ସେ ଯେତେବେଳେ ସେ ଖଲିକୋଟ ନାଁ ନେଉଥିବେ, ସେ ପ୍ରଥମ ଖଲିକୋଟର ବିଧାୟିକା ହୋଇଛନ୍ତି ନିଜ ପାଇଁ, କିନ୍ତୁ ୟା ପୂର୍ବରୁ ଯିଏ ବିଧାୟିକା ଥିଲେ ସେ ଦଶ ଥର ନିର୍ବାଚନ ହୋଇଥିଲେ। ଆମେ ଦଶ ଥର ହାରିକି ଥରେ ଜିତୁଛୁ, ସେ ଦଶ ଥର ନିର୍ବାଚିତ ହୋଇଛନ୍ତି, ଥରେ ବି ହାରିନାହାନ୍ତି। ତାମାନେ କି ପ୍ରକାର ଲୋକ ସମର୍ଥନ, କି ପ୍ରକାର ଲୋକ ସମ୍ପର୍କ, କି ପ୍ରକାର ଭାଗ୍ୟ ଓ କି ପ୍ରକାର ସଂଯୋଗ ଥିବ ଯାହାଫଳରେ ଏଇଭଳି ଅଭୂତପୂର୍ବ ସଫଳତା। ମୁଁ ବୈଦ୍ୟା ମ୍ୟାଡ଼ାମଙ୍କୁ ଟିକିଏ ଅନୁକମ୍ପା ଜଣାଉଛି ଯେ ଏଇଭଳି ଗୋଟିଏ ପରମ୍ପରାର ସେ ଉତ୍ତରାଧିକାରୀ ଭାବରେ ସଦ୍ୟ ନିର୍ବାଚିତ ହୋଇଛନ୍ତି, କିଛି କମ୍ ବଡ଼ ଚାପରେ ଅଛନ୍ତି। ସୁଜ୍ଞାନୀ ଦେଓଙ୍କର ନିର୍ବାଚନ ମଣ୍ଡଳୀରୁ ଆଉ ଥରେ ନିର୍ବାଚିତ ହୋଇଛନ୍ତି ଏବଂ ସେହିଭଳି ଭାବରେ ସଫଳତାକୁ ବାରମ୍ବାର ସେ ହାସଲ କରିବାର ଯେଉଁ ଆହ୍ୱାନ ବର୍ତ୍ତମାନ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ମଧ୍ୟ ନିଶ୍ଚିତ ଭାବରେ ଚାପ ଅନୁଭବ କରୁଥିବେ। ମୁଁ କିନ୍ତୁ ଭାବୁଛି ଏହି ସାଧାରଣ ଜନତା, ତାଙ୍କର ଯଦି ଆନ୍ତରିକତା ରହିବ, ସମ୍ପର୍କ ରହିବ, ସେ ମଧ୍ୟ କେବେ ହାରିବେ ନାହିଁ, ସେ ମଧ୍ୟ ସେବା ଦେଇପାରିବେ, ଏଥିରେ ସେ ବିଶେଷ ବିଚଳିତ ହେବାନି। ଆପଣମାନେ ମୁଖ୍ୟ ଅତିଥି କରି ଯାହାଙ୍କୁ ଡାକିଛନ୍ତି ସେ ବି ଗୋଟେ ସେଇଭଳି ବ୍ୟକ୍ତିତ୍ୱ। ସେ ପାଞ୍ଚ ଥର, ଛଅ ଥର ଭୁଲ କହିଦେଲି କି ମ୍ୟାଡ଼ାମ, ଛଅ ଥର ମୁଁ ଭୁଲ କହିଦେଲି, ସେ ଛଅ ଥର ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ ମୁଁ ଯେଉଁ ଗଣତାନ୍ତ୍ରିକ ଉତ୍ସବ କଥା କହୁଛି, ଲୋକମାନଙ୍କୁ ଏକାଠି ନ କରିପାରିଲେ ଆପଣମାନେ କେବେ କୌଣସି କଥା ଗଣତନ୍ତ୍ରରେ କରିପାରିବେ ନାହିଁ। ଗଣତନ୍ତ୍ରର ଅନେକ ବିଲକ୍ଷଣ ଅଛି, କିନ୍ତୁ ସମସ୍ତଙ୍କୁ ଏକାଠି କରି ଗୋଟିଏ ସହମତି ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମମାନେ ସମସ୍ତେ ଏଇ ଉତ୍ସବ ମାଧ୍ୟମରେ ଶିକ୍ଷା ଲାଭ କରିଥାଉ। ଆପଣମାନେ ଏତେ ଲୋକ ବସିଛନ୍ତି, ଆମେ ଯେଉଁମାନେ ରାଜନୀତି କରୁଛୁ, ମୋର ସଦାବେଳେ ମନେ ପଡ଼େ ଗୋଟେ ଯଦି ଜନସମାବେଶ କରିବାକୁ ପଡ଼ିବ, ମୋର ଭାରି ଚିନ୍ତା ପଡ଼େ। ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ ରାଜନୀତିରେ, ମୋର ଯୁବବନ୍ଧୁମାନେ, ଏ ଅନୁଷ୍ଠାନ ତିଆରି ହୋଇଥିଲା ଅବକ୍ଷୟମୁଖୀ ଯୁବକମାନଙ୍କୁ ବିପଦଗାମୀ ନ କରିବାକୁ, ଭଲ ବାଟରେ ଯିବା ପାଇଁ, ତାଙ୍କୁ ଶିକ୍ଷା ଦେବା ପାଇଁ।
ମୁଁ କିନ୍ତୁ ଗୋଟିଏ କଥା ଯୁବକମାନଙ୍କର ବୁଝିପାରୁନି, ଏଇ ସଭା ଦେଖିଲେ ମୋର ସେଟା ସଦାବେଳେ ମନେ ପଡ଼େ। ଆମ ଘରକୁ ପ୍ରତିଦିନ ଯୁବକମାନେ ଆସୁଛନ୍ତି, ପଦଧୂଳି ନେଉଛନ୍ତି, ଗପ କରୁଛନ୍ତି, ଚା କପେ ଖାଉଛନ୍ତି, ଆଲୋଚନା କରି ଯାଉଛନ୍ତି। ମୁଁ ବାପା ତାକୁ ପଚାରେ, କେଉଁଥିରେ ଆସିଲୁ କିରେ? ନା ମୁଁ ବାଇକ୍ରେ ଆସିଛି। ଆଚ୍ଛା, ହଉ, ମାସକୁ 20 ଥର ସେ ଘରକୁ ଆସୁଛି, ଆଲୋଚନା କରି ଯାଉଛି ତା ବାଇକ୍ରେ। କିନ୍ତୁ ମୁଁ ଯଦି ଦିନେ ତାକୁ କହୁଛି ଗୋଟେ ମୋଟର ବା ସାଇକେଲ ରାଲି କରିବା, ହଁ କରିବା ଆଜ୍ଞା, କିନ୍ତୁ ଏତିକି ପଡ଼ିବ। ଏଇଟା ସବୁଦିନେ ମୋ ଘରକୁ ଆସୁଛୁ ତୁ ବାଇକ୍ରେ, ସେ ବାଇକ୍ଟା ପାଣିରେ ଚାଲୁଛି, ଆଉ ମୁଁ ଯେତେବେଳେ କହୁଛି ସେତେବେଳେ ତୋତେ ସେ ପେଟ୍ରୋଲ ମାଗୁଛି। ମୁଁ ଏଇ କଥାଟା ଆଜି ପର୍ଯ୍ୟନ୍ତ ରାଜନୀତିରେ ବୁଝିପାରିଲି ନାହିଁ। ଏଇ ସଭାଗୁଡ଼ିକୁ ଦେଖିଲେ ମୁଁ କାହିଁକି ଆକୁ ଗଣତାନ୍ତ୍ରିକ ଉତ୍ସବ ବୋଲି କହେ, ଏଇଥିପାଇଁ ଏମାନଙ୍କୁ କିଏ ଆଣିଛି ବହିକି? ଆଜି ଏମାନେ ଯେଉଁମାନେ ଆସିଛନ୍ତି ସେ ପ୍ରମିଳା ମ୍ୟାଡ଼ାମ୍ଙ୍କୁ ଦେଖିବା ପାଇଁ ଆସିଥାଇ ପାରନ୍ତି, ମୋତେ ଶୁଣିବା ପାଇଁ ଆସିଥାଇ ପାରନ୍ତି, କ'ଣ ତାଙ୍କୁ କିଏ ପଇସା ଦେଇକି ଆଣିଛି ନା ତାଙ୍କୁ କିଏ ଖୋସାମତ କରିକି ଆଣିଛି? ସେମାନେ ଏଇ ବସିଛନ୍ତି, ଡ୍ରେସିଂ ପେଣ୍ଟିଂ ହେଇକି ଅପେକ୍ଷା କରିଛନ୍ତି, ସଭା ସରିଲା ମାତ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେମାନଙ୍କୁ ତ କେହି ସେମିତି ବରାଦ ଦେଇ ଆଣିନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ଲୋକମାନେ ସ୍ୱତଃପ୍ରବୃତ ଭାବେ ଏକାଠି ହେବାର ଯେଉଁ ଅଭ୍ୟାସ ଏବଂ ମାନସିକତା ଏଇ ଉତ୍ସବମାନଙ୍କରେ ଦେଖାଯାଏ, ସେ ଅଭ୍ୟାସଟି ଆମ ଗଣତନ୍ତ୍ରକୁ ମଜବୁତ କରେ। ସେଥିପାଇଁ ଇଏ ଗୋଟିଏ ଗଣତାନ୍ତ୍ରିକ ଉତ୍ସବ। ମୁଁ ଏଇ ଉତ୍ସବର ଯେଉଁମାନେ କଳ୍ପନା କରିଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଏବଂ ଶେଷରେ ମୁଁ ଏତିକି ମାତ୍ର ଆପଣମାନଙ୍କ ଠାରୁ ଶିଖିକି ଯାଉଛି, ଆଜି ଯେଉଁ ବ୍ୟକ୍ତିଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏହିପରି ଏକ ଉତ୍ସବର କଳ୍ପନା କରାଯାଇଛି, ଏବଂ ଦୀର୍ଘ 15 ବର୍ଷ ଧରି ଗୋଟିଏ ଜନ୍ମଦିନ ଉତ୍ସବକୁ ଆପଣ ଏକ ସାଂସ୍କୃତିକ ଉତ୍ସବରେ ପରିଣତ କରିସାରିଲେଣି, ଏଇଟା ହେଲା ସବୁଠାରୁ ବଡ଼ କଥା। ଆପଣଙ୍କୁ ମୁଁ ବହୁତ କହିଲିଣି, ଆଉ ଅଧିକ ସମୟ ନ ନେଇ ପୁଣି ଥରେ ମୋତେ ଏଭଳି ଏକ ସମାବେଶରେ ଯୋଗ ଦେଇଥିବାର ସୁଯୋଗ ଦେଇଥିବାରୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଜନ୍ମଦିନ ସହିତ ପୂର୍ବସୂରୀମାନଙ୍କର ସଫଳତା ସହିତ ଆମର ସାଂସ୍କୃତିକ ଚେତନାକୁ ଯୋଡ଼ିବା ପାଇଁ, ବିଚାରକୁ ଜୀବନ୍ତ ରଖିବା ପାଇଁ ଏଭଳି ଉତ୍ସବ ପାଳନ ଅତ୍ୟନ୍ତ ଯାହା କହନ୍ତି ଅଭିନନ୍ଦନୀୟ। ଏତିକି କହି ବନ୍ଦେ ଉତ୍କଳ ଜନନୀ କହି, ଜୟ ଜଗନ୍ନାଥ କହି ମୋର ବକ୍ତବ୍ୟ ଶେଷ କରୁଛି। ଆଜି ସେ ଅଛନ୍ତି ସରକାରୀ ମୁଖ୍ୟ ସଚେତିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମର ଏହି ଉଦ୍ଘାଟନୀ ସମାବେଶର ମାନ୍ୟବର ମୁଖ୍ୟ ଅତିଥି ମହୋଦୟା। ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆଉ ସାଂସ୍କୃତିକ ପରିଷଦ ତରଫରୁ ତାଙ୍କୁ ଏକ ଜୋରଦାର କରତାଳି ରୂପେ ସ୍ୱାଗତ କରାଯାଉ। ତାଙ୍କର ଉଦ୍ବୋଧନ ସକାଶେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ମୁଖ୍ୟ ସଚେତିକା, ଓଡ଼ିଶା ବିଧାନସଭା। ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରୀରାମଚନ୍ଦ୍ର ମଦରାଜ ଦେଙ୍କର ଏ ମହୋତ୍ସବ ପାଳନ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ଡକ୍ଟର ସଙ୍କେତରାମ ରାଓ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମହୋଦୟା, ସମ୍ବାଦର ସମ୍ପାଦକ ବିଜ୍ଞ ସାହିତ୍ୟିକ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଡକ୍ଟର ହରପ୍ରସାଦ ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ସୁଧାନ୍ତ ଶେଖର ସାହୁ ମହୋଦୟ, ଶ୍ରୀଯୁକ୍ତ ମହେଶ୍ୱର ବରଦା ମହୋଦୟ, ଉପସ୍ଥିତ ସମସ୍ତ ମର୍ଦ୍ଦରାଜ ପ୍ରେମୀ, ସମସ୍ତ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତ ମୁରବୀମାନେ, ପିଲାମାନେ, ମା ଭଉଣୀମାନେ, ଆଜି ଆମେ ଯେଉଁ ମାଟିରେ ଠିଆ ହୋଇଛନ୍ତି, ଏ ମାଟି ହେଉଛି ତାଙ୍କରି ମାଟି, ଯେଉଁ ମାଟିରେ ଦିନେ ଓଡ଼ିଶାକୁ ଏକ ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ସାହିତ୍ୟକୁ ରକ୍ଷା କରିବା ପାଇଁ ଯେଉଁ ରାଜ ପରିବାର ସବୁବେଳେ ଲଢ଼େଇ କରିଥିଲା ଇଂରେଜମାନଙ୍କ ସହିତ, ଏ ମାଟିରେ ଆଣି ଠିଆ କରିଥିଲା ମଧୁବାବୁଙ୍କୁ, ଏ ମାଟିରେ ଆଣି ଠିଆ କରିଥିଲା ବହୁ ମହାମନୁଷ୍ୟଙ୍କୁ। ରାଜ ପରିବାର ସେତେବେଳେ ବିଚଳିତ ହୋଇଯାଇନଥିଲେ ରାଜଭୋଗରେ, ସେ ରାଜପ୍ରସାଦର ରାଜଭୋଗ ଭିତରେ ବୁଡ଼ି ନ ରହି
ସେ ସବୁବେଳେ ଚେଷ୍ଟା କରିଥିଲେ ଓଡ଼ିଶାର ଗରିବ ଲୋକମାନେ କିଭଳି ଭାବରେ ଓଡ଼ିଆ ଭାଷା ଶିଖିବେ, ଓଡ଼ିଶାକୁ ଖଣ୍ଡ ବିକଳିତ ଓଡ଼ିଆ ରାଜ୍ୟକୁ କିଭଳି ଭାବରେ ଏକତ୍ରିତ କରିବେ, ସେ କଥାରେ ସେ ଯେଉଁଭଳି ଭାବରେ ଯୋଗଦାନ ଦେଇଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଉଦ୍ୟମ ତାଙ୍କର ପ୍ରଚେଷ୍ଟା ଜାରି ରହିଥିଲା, ସେଇ ପ୍ରଚେଷ୍ଟା ଉଦ୍ୟମ ଯୋଗୁଁ ଆମେ ଦ୍ୱିପଦ ଓଡ଼ିଆ ଆଜି କହିବାକୁ ସକ୍ଷମ ହୋଇଛନ୍ତି। ନହେଲେ ଆମେ କେହି ଓଡ଼ିଆ ଭାଷା ଜାଣିନଥାନ୍ତେ, ତାଙ୍କର ଯଦି ଉଦ୍ୟମ ନ ରହିଥାନ୍ତା, ସେ ଯଦି ଏକାଠି କରିପାରିନଥାନ୍ତେ ସେଇ ମହାମାନବମାନଙ୍କୁ, ମଧୁସୂଦନ ରାଓ କୁହନ୍ତୁ, ଗୋପବନ୍ଧୁ ଦାସ ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତୁ, ସମସ୍ତ ମହାମନୁଷ୍ୟକୁ ଏକାଠି କରି ଯଦି ଉତ୍କଳ ସମ୍ମିଳନୀ କରିବାର ଆହ୍ୱାନ ଦେଇନଥାନ୍ତେ, ତାହେଲେ ଆମେ ଓଡ଼ିଆ ଭାଷା କହିବାର ସୁଯୋଗ ପାଇନଥାନ୍ତେ। ଆମେ ହୁଏତ ତେଲୁଗୁ କହିଥାନ୍ତେ, ଆମେ ହୁଏତ ବଙ୍ଗଳା କହୁଥାନ୍ତେ, ଆମେ ମିଶିଯାଇଥାନ୍ତେ ବଙ୍ଗଳାରେ, ଆମେ ମିଶିଯାଇଥାନ୍ତେ ଆନ୍ଧ୍ରରେ, ଓଡ଼ିଶାର ଚିହ୍ନବର୍ଣ୍ଣ ନଥାନ୍ତା। ଯେଉଁ ମହାରାଜ ପରିବାର ପାଇଁ ଓଡ଼ିଆ ଆଜି ଭାଷା ଶିଖିଛି, ଓଡ଼ିଶା ଆଜି ଓଡ଼ିଶାର ମାନ୍ୟତା ପାଇଛି, ସେ ରାଜ ପରିବାର ଭିତରୁ ମର୍ଦ୍ଦରାଜ ପରିବାର ହେଉଛନ୍ତି ଅନ୍ୟତମ ପରିବାର, ଯେଉଁ ପରିବାରରେ ଆମେ ସମସ୍ତେ ଦେଖିଛନ୍ତି ତ୍ୟାଗ ତ୍ୟାଗ ତ୍ୟାଗ। ସେଠି ଭୋଗର ପ୍ରଶ୍ନ ନାହିଁ, ସେ କେତେବେଳେ ଭୋଗ ବିଳାସକୁ ଆଦରି ନାହାନ୍ତି, ସେ ସବୁବେଳେ ତ୍ୟାଗ କରିଛନ୍ତି। କାହା ପାଇଁ ନା ଗଞ୍ଜାମ ଜିଲ୍ଲାର ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ, ଗଞ୍ଜାମ ଜିଲ୍ଲା କଥା ଯଦି ଚିନ୍ତା କରାଯାଏ, ମର୍ଦ୍ଦରାଜ ପରିବାରକୁ ଛାଡ଼ି ଗଞ୍ଜାମ ଜିଲ୍ଲା କଥା ଚିନ୍ତା କରିଯାଇପାରିବ ନାହିଁ। ସ୍କୁଲ କରିଛନ୍ତି ଏବଂ ଏ ମାଟିର ଶିକ୍ଷା ସଂସ୍କୃତି ସାହିତ୍ୟ ପରମ୍ପରା ଗମନାଗମନ ଯଦି କେଉଁଥିରେ ଆମେ ଯଦି ଆଗକୁ ଯାଇଛନ୍ତି, ଗଞ୍ଜାମ ଜିଲ୍ଲା ଯଦି ଆଗକୁ ଯାଇଛି, ସେ ହେଉଛି ମର୍ଦ୍ଦରାଜ ପରିବାରର ମା ସୁଜ୍ଞାନୀ ଦେବୀଙ୍କର ତ୍ୟାଗ ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଦେଙ୍କର ତ୍ୟାଗ। ସେ ତ୍ୟାଗରେ ଆମେ ଆଜି ଶୁଣୁଥିଲେ ସାହିତ୍ୟିକ ସାମ୍ବାଦିକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଯେ ସେ ତ୍ୟାଗକୁ ଆମେ କେତେ ଦୂର ଗ୍ରହଣ କରିଛନ୍ତି। ଆମର ମାଲକାନଗିରି ଟ୍ରାନ୍ସଫର ହେଲେ କେହି ଯାଉନାହାନ୍ତି, ଆମେ ତ୍ୟାଗ ବିଷୟରେ ଯଦି କହିବା, ଆମେ ରାଣୀ ମାଙ୍କର ପାଦ ଧୂଳିକି ସରି ହେବା ନାହିଁ, କିମ୍ବା ଶ୍ରୀଯୁକ୍ତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଙ୍କର ପାଦ ଧୂଳିକି ସରି ହେବା ନାହିଁ। ଯଦି ଆମେ ତାଙ୍କୁ ମନେ ପକାଇବା, ତାଙ୍କୁ ଯଦି ଭକ୍ତିପୂତ ପ୍ରଣାମ କରିବା, ତାଙ୍କର କର୍ମ ଦକ୍ଷତାକୁ ଆମେ ନମସ୍କାର କରିବା, ତେଣୁ ଆସନ୍ତୁ ଆମେ ସମସ୍ତେ ତାଙ୍କର ଯେଉଁ କଥା ଥିଲା, କିଛି ତ୍ୟାଗ ଥିଲା, ସେ କଥାକୁ ଟିକେ ଟିକେ ମାନିବା ଏବଂ ତ୍ୟାଗରେ ତାଙ୍କ ତ୍ୟାଗରେ ବ୍ରତି ହେବା, ଏ ମାଟିର ସେବା କରିବା, ଏ ମାଟିକୁ ଆଉ ଦୁଇ ପାଦ ଆଗେଇ ନେଇ ଏ ମର୍ଦ୍ଦରାଜ ପରିବାରର ଗାଥାକୁ ସବୁଦିନ ଗାଇବା। ଏଥିକହି ମୋର ବକ୍ତବ୍ୟ ଶେଷ କରୁଛି, ନମସ୍କାର। ଦେଶ ଯାହା ଆଦିତ୍ୟ ନାହିଁ ହେ ଧିକ୍କାର ହେ ଦେଶ ଯାହା ସାହିତ୍ୟ ନାହିଁ ହେ। ବନ୍ଧୁଗଣ, ଖଲିକୋଟ ରାଜ ପରିବାରର ପ୍ରତ୍ୟୁତ୍ପନ୍ନ ମତିତା ରହିଛି, ତାର ଏକ ଝଲକ ହେଉଛି ଏହି ମଦ୍ରାଜ ସୌଭେନିର। ପଞ୍ଚାଶୀନ ଅତିଥିବୃନ୍ଦ, ଆପଣମାନଙ୍କ କରକମଳରେ ଆଜି ମଦ୍ରାଜ ସୌଭେନିର ଉଦ୍ଘାଟିତ ହୋଇଛି।